ବର୍ତ୍ତମାନ ସମୟରେ ଯେଉଁ ଗଭୀର ଉପପାତ ରୂପରେ ଅଛି, ତାର ସ୍ଥିତି ଆଗକୁ କଣ ରହିବ, ଅଧିକ ଘନୀଭୂତ ହେବ କି ନାହିଁ, ଓଡିଶା ଉପରେ ପ୍ରଭାବ କଣ ରହିବ? ଗଭୀର ଅବପାତରେ ଧୀରେ ଧୀରେ ଅଧିକ ଘନୀଭୂତ ହୋଇ ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମ ରେ ପରିଣତ ହେଇପାରେ ଏବଂ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରୁଛି ଏବଂ ଏହି ଉତ୍ତର ଉତ୍ତର ପୂର୍ବ ଦିଗ ଗତି ଜାରି ରହିବ ଏବଂ ବାଂଲାଦେଶ ଉପକୂଳକୁ ଏହା ଅତିକ୍ରମ କରିବ କେଉପରା ପାଖାପାଖି 18 ତାରିଖ ସକାଳ ସମୟରେ। ତେଣୁ ଏହାର ସିଧାସଳଖ ପ୍ରଭାବ କିଛି ଓଡ଼ିଶା ଉପରେ ନାହିଁ। ଓଡ଼ିଶାରେ କାଲି ରାତିରେ ଉପକୂଳ ଅଞ୍ଚଳର କିଛି ଜାଗାରେ ସାମାନ୍ୟ ଧରଣର ବର୍ଷା ରେକର୍ଡ କରାଯାଇଛି ଏବଂ ଆଜି ମଧ୍ୟ ଏହିଭଳି ଉତ୍ତର ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି ସେଠାରେ ସାମାନ୍ୟ ମଧ୍ୟମ ଧରଣର ବର୍ଷା ହେଇପାରେ, ଗୋଟେ ଦୁଇଟି ଜାଗାରେ କୌଣସି ପ୍ରବଳ ବର୍ଷା ହୁଏତ ହେଇପାରେ। ଆଉ ପବନର ବେଗ ସମୁଦ୍ର ମଧ୍ୟରେ ବର୍ତ୍ତମାନ 50-60 କିମି/ଘଣ୍ଟା ରହିଛି। ଓଡ଼ିଶା ଉପକୂଳ ନିକଟରେ 40-50 କିମି/ଘଣ୍ଟାରେ ପବନ ପ୍ରବାହିତ ହେଉଛି। ଏହା ବଢି ବଢିକି ଆଜି ସନ୍ଧ୍ୟାବେଳକୁ 50-60 କିମି/ଘଣ୍ଟା ପବନ ହେଇପାରେ, ବିଶେଷତଃ ଉତ୍ତର ଓଡ଼ିଶା ଉପକୂଳ ଅଞ୍ଚଳରେ। ତେଣୁ ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ ବିଶେଷ ସତର୍କ ସୂଚନା ରହିଛି, ସେମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। ଆଉ ଉପକୂଳ ଅଞ୍ଚଳରେ କୋହଲା ପବନ ରହିବ, ତେଣୁ ସେଥିପାଇଁ ମଧ୍ୟ ଲୋକ ସାବଧାନ ରହିବା ଦରକାର। ସାର୍, ଏହା ସମୁଦ୍ର ଭିତରେ ହିଁ ବାତ୍ୟାର ରୂପ ନବ ସମ୍ଭାବନା ରହିଛି, ଆପଣ ଯାହା କହୁଛନ୍ତି, ଉପକୂଳକୁ ଆସିଲା ବେଳକୁ ଦୁର୍ବଳ ହେଇଯାଇଥିବ? ହଁ, ବର୍ତ୍ତମାନ ଆମେ ଦୁର୍ବଳ କଥା କାହିଁକି ଭାବିବେ, ବର୍ତ୍ତମାନ ଗୋଟେ ମାର୍ଜିନାଲ ସାଇକ୍ଲୋନ ହିସାବରେ ହୁଏତ ଇଏ ଯାଇପାରେ କିମ୍ବା ଡିପ୍ରେସନ ହିସାବରେ ଯାଇପାରେ ବାଂଲାଦେଶ ଉପକୂଳକୁ। ଓଡ଼ିଶାକୁ ଏହା ଡାଇରେକ୍ଟଲି ପ୍ରଭାବ କିଛି ପକାଉ ନାହିଁ, ଓଡ଼ିଶା ଠାରୁ ଦୂରରେ ଯାଉଛି, ତେଣୁ ଓଡ଼ିଶା ପାଇଁ ସେଭଳି କିଛି ବିଶେଷ ବିପଦ ନାହିଁ। କେବଳ ସମୁଦ୍ର ମଧ୍ୟରେ ବିପଦ ରହିଛି, କୌଣସି ମତ୍ସ୍ୟଜୀବୀ ଭାଇ ସମୁଦ୍ର ମଧ୍ୟ ଯିବା ଉଚିତ ନୁହେଁ। ସାର୍, ପାଗରେ ପରିବର୍ତ୍ତନ ଆସିଗଲାଣି ଓଡ଼ିଶାରେ, ମେଘୁଆ ରହିଛି ଆଉ କିଛି କିଛି ଜାଗାରେ ବର୍ଷା ବି ରହିଛି, କେତେ ଦିନ ଏଇ ବର୍ଷା ଲାଗି ରହିବ? ବର୍ଷା ଆଜି ବିଶେଷତଃ ରହିବ। ଆମେ ଯେଉଁ କହିଛୁ ଓଡ଼ିଶା ଉପକୂଳ ଅଞ୍ଚଳ ରହିଛି, ବିଶେଷତଃ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ବର୍ଷା ହେବାର ସମ୍ଭାବନା ଅଛି ଆଜି, ଏବଂ ଗୋଟେ ଗୋଟେ ଜାଗାରେ ପ୍ରବଳ ବର୍ଷା ମଧ୍ୟ ହେଇପାରେ।